ଯେମାନଙ୍କ ମୁଣ୍ଡରେ ତେଲ ନାହିଁ ସରକାର ସେଠି ତେଲ ଦେଉନାହାନ୍ତି, ଯେମାନଙ୍କର ତେଲ ଅଛି ତାଙ୍କ ମୁଣ୍ଡର ଡେଲି ଡେଲି ତେଲ ମରା ହେଉଛି। ସେମିତି ଇଣ୍ଡିଭିଜୁଆଲି ସାର୍ ମୁଁ ନାଁ ଧରିଲେ ତ ଏଠି ଗୁଣ୍ଡାରାଜ ଚାଲିବ, ଏଠି ଖଣ୍ଡା ତରବାରୀର କାମ ହୁଏ। ପୁଞ୍ଜିଭୂତ ଆକ୍ରୋଶର ପ୍ରତିଫଳନ, ଆବାସ ନ ମିଳିବାରୁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଚପଲ ମାଡ଼, ଗରିବ ହିତାଧିକାରୀଙ୍କ ଧୈର୍ଯ୍ୟଚ୍ୟୁତି ପରେ କ'ଣ ହୁଏ ତାର ପରିଣାମ ଦେଖିଥିଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ମହାଙ୍ଗା ଏରକୋଣାରେ ଶରତ ମହୋତ୍ସବରେ ମନ୍ତ୍ରୀ ଷ୍ଟେଜ୍ରେ ବସିଥିବା ବେଳେ ଚପଲ ଫିଙ୍ଗିଲେ ହଳଦିଆ ପଞ୍ଚାୟତ ବାଇନପୁର ଗାଁର ନାଗଭୂଷଣ ସ୍ୱାଇଁ। କିଛିଦିନ ତଳେ ନାଗଭୂଷଣଙ୍କୁ ଆବାସ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ, ଆବାସ ନ ମିଳିବାରୁ ଚପଲ ଫିଙ୍ଗିଥିଲେ ନାଗଭୂଷଣ। ରାଜ୍ୟରେ ଏମିତି ଅନେକ ନାଗଭୂଷଣଙ୍କୁ ମିଳିଛି ଆବାସ ପ୍ରତିଶ୍ରୁତି, ଯେଉଁମାନେ ଆବାସରୁ ଏବେ ବି ବଞ୍ଚିତ। ପ୍ରତିଶ୍ରୁତି ପୂରଣ ନହେଲେ ପରିଣାମ କ'ଣ ହେବ ତାର ଆକଳନ କରିବାକୁ ରାଜ୍ୟ ସରକାରଙ୍କ ପାଇଁ ସମୟ ଆସିଛି। ମହାଙ୍ଗାରେ ମନ୍ତ୍ରୀଙ୍କୁ ଚପଲ ମାଡ଼ ପରେ ରାଜନୈତିକ ପ୍ରତିକ୍ରିୟା ତୀବ୍ର ହୋଇଛି। ମୁଖ୍ୟ ବିରୋଧୀ ବିଜେପି କହିଛି ଆବାସ କେଳେଙ୍କାରୀକୁ ନେଇ ହୋଇଥିବା ମହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନା ବିବାଦୀୟ ହୋଇପଡ଼ିଥିବାରୁ ତାଙ୍କ ବିରୋଧରେ ବଢ଼ୁଛି ଜନ ଆକ୍ରୋଶ। ସେହିପରି କଂଗ୍ରେସ କହିଛି ଆବାସ ପାଇବାରୁ ବାସ୍ତବ ହିତାଧିକାରୀ ବଞ୍ଚିତ ହେଉଥିବା ଏହା ତାର ପ୍ରତିଫଳନ। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ସବୁ ଲୋକମାନଙ୍କ ପାଖରୁ ଧୀରେ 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 ଅସହ୍ୟ ହେଉଛି, ଯାହାର ପ୍ରତିଫଳନ ହେଉଛି କେହି ଜଣେ କାଲି ଉଠିକରି ସେଠି ଯେଉଁ ପ୍ରକାରର କରିଛନ୍ତି, ଇଏ ହେଉଛି ଏଭଳି ଯେଉଁ କାର୍ଯ୍ୟ ସେ କରୁଛନ୍ତି ଲୋକମାନଙ୍କ ଭିତରେ ତାର ଆକ୍ରୋଶ ଦେଖିବାକୁ ମିଳୁଛି, ଜନ ଆକ୍ରୋଶର ଫଳ। ଇଏ ବନ୍ୟାରେ ଯାଇଛି ଦିଆ ହେଇନି, ବାତ୍ୟାରେ ଭଙ୍ଗା ଦିଆ ହେଇନି, ନିପଟ ଗରିବ ଲୋକ ଜରି ପକେଇ ବସୁଛନ୍ତି, ଖାଲି ବାହା ବାହା ବାଡ଼ଉଛୁ, ଆମେ ସବୁ କରି ପକେଇଛୁ, ଚାରିଆଡ଼େ ଚପଲ ମାଡ଼, ଚୋପା ମାଡ଼, ଟମାଟୋ ମାଡ଼, ଅଣ୍ଡା ମାଡ଼, ଟେକା ମାଡ଼, ଚାରିଆଡ଼େ ବ୍ୟାପିଲାଣି। ନିଶ୍ଚିତ ଭାବେ ଲୋକଙ୍କର ତ ଆକ୍ରୋଶ ରହିଛି ନା, ଲୋକଙ୍କୁ ନିର୍ଦ୍ଦେଶ ହେଲା କେନ୍ଦ୍ର ସରକାରର ଆଶ୍ୱାସନ ଉପରେ, ଆମର ରାଜ୍ୟ ସରକାର ଲୋକଙ୍କୁ ବିଡ଼ିଓମାନଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦେଲେ, କିନ୍ତୁ ଏବେ ସେ ୱାର୍କ ଅର୍ଡ଼ର ହେଇପାରୁନାହିଁ। ମହାଙ୍ଗା ଡବଲ ମର୍ଡ଼ର ଘଟଣା ପଛରେ ମଧ୍ୟ ଥିଲା ଆବାସ। ହତ୍ୟାକାଣ୍ଡର ଶିକାର ହୋଇଥିବା କୁଳମଣି ବରାଳ ଅନେକ ଆବାସ କେଳେଙ୍କାରୀର ପର୍ଦ୍ଦାଫାସ କରିଥିଲେ, ଆଉ ସେଥିପାଇଁ ତାଙ୍କୁ ଟାର୍ଗେଟ କରାଯାଇଥିଲା। ଖୋଦ ଆଇନ ମନ୍ତ୍ରୀ ପ୍ରତାପ ଜେନା ଥିଲେ ମୁଦଲା ନମ୍ବର 13, ପରେ ପୋଲିସ ଚାର୍ଜସିଟ୍ରୁ ତାଙ୍କ ନାଁ କାଟି ଦେଇଥିଲା। ମହାଙ୍ଗାରୁ ଅସିତ ସାମଲଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜିତ ମହାନ୍ତି, ପ୍ରଦୀପ ମହାପାତ୍ର ଓ ରସନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।